ମାଲକାନଗିରି ଜିଲ୍ଲା ସଦର ମହକୁମା ଟାଉନହଲ୍ଠାରେ ଆଜି ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଜିଲ୍ଲାର ଫାର୍ମାସିଷ୍ଟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିପିଏଚ୍ଓ ଶଶିଭୂଷଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭେଷଜ ଚିକିତ୍ସକ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଜଣେ ରୋଗୀ ପାଇଁ ଡାକ୍ତରର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଣେ ଫାର୍ମାସିଷ୍ଟର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରକାଶ କରିଥିଲେ। ଏଥିସହ ଗୋଟିଏ ରୋଗର ଔଷଧ ନିର୍ମାଣଠାରୁ ଆରମ୍ଭ କରି ଗାଁ ଗାଁରେ ଲୋକଙ୍କୁ ଚିକିତ୍ସା ଯୋଗାଇବାରେ ଜଣେ ଫାର୍ମାସିଷ୍ଟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମାଲକାନଗିରି ଜିଲ୍ଲାରେ କରୋନା, ମ୍ୟାଲେରିଆ, ଡେଙ୍ଗୁ ଭଳି ଅନେକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ଫାର୍ମାସିଷ୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏଥିସହ ଏହି କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ସଂଘର ସଭାପତି ସତବୀର ସିଂ, ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁଙ୍କ ସମେତ ଅନେକ ଫାର୍ମାସିଷ୍ଟ ଉପସ୍ଥିତ ଥିଲେ। ପ୍ରତ୍ୟେକ କାମରେ ଫାର୍ମାସିଷ୍ଟମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ହେତୁ ସେମାନଙ୍କ ଦାବିଗୁଡ଼ିକ ସରକାର ପୂରଣ କରିବା ପାଇଁ ଫାର୍ମାସିଷ୍ଟମାନେ ସରକାରଙ୍କୁ ଗୁହାରି କରିଥିଲେ। ଆଜି ବିଶ୍ୱ ଫାର୍ମାସିଷ୍ଟ ଦିବସ, ସେପ୍ଟେମ୍ବର 25 ତାରିଖରେ ବିଶ୍ୱ ସାରା ଫାର୍ମାସିଷ୍ଟ ଦିବସ ପାଳନ ହୁଏ। ସେହି ଅବସରରେ ଆମ ଜିଲ୍ଲାର କାର୍ଯ୍ୟରତ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଏହି ଦିବସକୁ ପାଳନ କରିଛନ୍ତି। ଲୋକଙ୍କ ମନରେ ସମାଜରେ ସଚେତନତା ସୃଷ୍ଟି କରି ସମାଜକୁ ସେବା କରିବାର ଲକ୍ଷ୍ୟ ନେଇ ସମୂହ ଭାବରେ ଆଜିର ଏହି ବର୍ଷର ତାଙ୍କର ଥିମ୍ ବି ହେଉଛି ଯେ ମିଳିମିଶି ସ୍ୱାସ୍ଥ୍ୟ ସେବାରେ ପୃଥିବୀକୁ ଆଗେଇ ନେବା। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।